ହାଏ ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ଷ୍ଟାଇଲ୍କୁ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍, କିନ୍ତୁ କ୍ୟାମେରା ସାମ୍ନାରେ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟ ଦେବି ଏବଂ ଆମ ଗାଁର ସବୁକିଛି ଭିଡ଼ିଓ ଆପଣମାନଙ୍କୁ ସେୟାର୍ କରିବି। ଏଇଟା ହେଉଛି ମୋର ଶାଶୁଘର, ଯେତିକି ପାରିବି ସେତିକି ମୁଁ ସେୟାର୍ କରିପାରିବି। ଦେଖନ୍ତୁ ମୋ ପାତି ଦେବ ମୋ ପାଇଁ ଫୁଲ ତୋଳି ଦେଉଛନ୍ତି ଆମ ବାଡ଼ିରୁ। ଅପରାଜିତା ଫୁଲ, ଗୁଡ଼ ମର୍ଣ୍ଣିଂ କୁହ। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ ମିଶିକି ଏବେ ଫୁଲ ତୋଳିବୁ, ତାପରେ ସେ ତାଙ୍କ କାମରେ ଯିବେ, ମୁଁ ଫୁଲ ମାଳ ଗୁନ୍ଥିବି। ଆଜି ହେଉଛି ବୁଧବାର, ଆମ ଘରେ ବୁଦ୍ଧି ବାମନଙ୍କ ଓଷା ହୁଏ। ତ ଓଷା ବର୍ତ୍ତମାନ ମୋ ଶାଶୁ ଘରେ ନାହାନ୍ତି, ମୋତେ ସବୁକିଛି ସଜାଇବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ରୋଷେଇ ସାରିଦେଇଛି, ଯିବା ଆମେ ଠାକୁର ଘରକୁ ଏବଂ ଓଷାରେ ମୁଁ କେମିତି ସାଜସଜ୍ଜା କରେ କ'ଣ କରେ ମୁଁ ସେସବୁକୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you.
ଦେଇଥିଲି। ଏଇ